ନିଜର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ଓ ନିଜର ଗୋଲକୁ ଆଚିଭ୍ କରିବା ପାଇଁ ଆପଣଙ୍କୁ ପଜିଟିଭିଟି ରହିବାକୁ ପଡ଼ିବ। ପଜିଟିଭିଟି ହେଲେ ଆପଣଙ୍କୁ ଚାରିଟା କଥା ମନେ ରଖିବାକୁ ପଡ଼ିବ। ଚାରିଟି ଯାକ କଥା ଭିତରୁ ପ୍ରଥମ କଥାଟି ହେଲା ଉତ୍ସାହ। କୌଣସି ଲକ୍ଷ୍ୟ, କୌଣସି ଗୋଲ, କୌଣସି କାମ କରିବା ପୂର୍ବରୁ ନିଜର ଉତ୍ସାହ ଦରକାର। ମୁଁ ଯେଉଁ କାମ କରିବାକୁ ଯାଉଛି ମୋତେ ଖୁସି ରହିବାର ଅଛି ଏବଂ ଖୁସିର ସହିତ ସିଂହ ଭଳି ନିଜର ବଳ କାଢ଼ି ସେ କାମକୁ କରିବାର ଅଛି। ଦ୍ୱିତୀୟଟି ଆସିବ ନିଶ୍ଚୟ, ନିଶ୍ଚିତ, ଜିଦ୍ଦି। ଯେଉଁଟାକି ଯେଉଁ କାମ କରିବାକୁ ଯାଉଛି ତା ପାଇଁ ମୁଁ ଗୋଟେ ଜିଦ୍ଦି ରହିବା ଦରକାର। ଯେ କାମକୁ ମୁଁ ଯେମିତି ହେଲେ ଆଜି କରିବି, ଆଜି ଯେତିକି କାମ ଅଛି ସେ କାମ ତକ ଆଜି ମୁଁ କରିକି ମୋତେ ସାରିବାର ଅଛି, ଜିଦ୍ଦି ନିଶ୍ଚିତ। ତାପରେ ଆସିବ ଧୈର୍ଯ୍ୟ। ଧୈର୍ଯ୍ୟ, ଯେଉଁ ପର୍ଯ୍ୟନ୍ତ ମୁଁ ଏ କାମକୁ ନ କରିଛି ସେ ପର୍ଯ୍ୟନ୍ତ ମୁଁ ଧୈର୍ଯ୍ୟହରା ହେବି ନାହିଁ। ଏ ପର୍ଯ୍ୟନ୍ତ ଆସିଲିଣି ମାନେ ଏ କାମକୁ ଆଜି କରିକି ରହିବି, କାମକୁ ନିହାତି ଭାବରେ କରିବାକୁ ମୋତେ ହିଁ ପଡ଼ିବ। ଆଉ ତା ପାଇଁ ନିଜକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ନିଜକୁ ମନୋବଳ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ତାପରେ ଆସିବ ପରିତ୍ୟାଗ। ଚତୁର୍ଥରେ ଆସୁଛି ପରିତ୍ୟାଗ। ପରିତ୍ୟାଗ ମତଲବ ଯେଉଁ କାମ କରିବାକୁ ଯାଉଛନ୍ତି, ଯେଉଁ କାମ କରିବେ ତା ପାଇଁ କିଛି ପରିତ୍ୟାଗ କରିବାକୁ ପଡ଼ିବ। ପରିତ୍ୟାଗ କ'ଣ ନା ଆପଣଙ୍କ ଯେଉଁ କାମକୁ କରିବାକୁ ଯାଉଛନ୍ତି ସେଇ କାମ ପ୍ରତି ରିଲେଟେଡ୍ ଲୋକଙ୍କ ହାତରେ ରହିବା, ସେଇ କାମରେ ଯେଉଁମାନେ ସଫଳତା ଅଛନ୍ତି ସେମାନଙ୍କ ହାତରେ ମିଶିବା। ଯଦି କରୁଛନ୍ତି ତ ଠିକ୍ ଅଛି, ସେ କାମ ସେ ଗୋଲକୁ ଆପଣ ପାଇବେ। ଯଦି ନେଗେଟିଭିଟି ଲୋକଙ୍କ ହାତରେ ମିଶୁଛନ୍ତି, ଯେଉଁ ସାଙ୍ଗସାଥି ମାନେ ସେଇ ରିଲେଟେଡ୍ ନୁହଁ ସେମାନଙ୍କ ହାତରେ ମିଶୁଛନ୍ତି, ସେମାନଙ୍କ ହାତରେ ସମୟ ନଷ୍ଟ କରୁଛନ୍ତି, ତ ଆପଣଙ୍କ ଲକ୍ଷ୍ୟକୁ ଆପଣ ପାଇପାରିବେନି। ସେମାନଙ୍କୁ ପରିତ୍ୟାଗ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଆପଣ ତାଙ୍କୁ ପରିତ୍ୟାଗ କଲେ ସାଙ୍ଗସାଥି ଯେଉଁ ସେ ଲାଇନ୍ର ଲୋକଙ୍କୁ ଯଦି ଆପଣ ଛାଡ଼ି ପାରୁଛନ୍ତି, ନିହାତି ଭାବରେ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିବା ଆଉ ଲକ୍ଷ୍ୟକୁ ଆଚିଭ୍ କରିବେ। ପ୍ରତ୍ୟେକ କାମ କରିବା ପୂର୍ବରୁ ନିଜକୁ ଉତ୍ସାହର ସହିତ କାମ କରନ୍ତୁ, ଦେଖିବେ ନିହାତି ଭାବରେ ସେ କାମରେ ସକ୍ସେସ୍।